କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିନା ଭକ୍ତ ଏବଂ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ିଛନ୍ତି। ଗତକାଲି ଚତୁର୍ଥମୂର୍ତ୍ତି ଗୋଟିପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଘଣ୍ଟ ଘଣ୍ଟ ହରିବୋଲ ହୁଳହୁଳିରେ ଫାଟି ପଡ଼ୁଥିଲା ଶ୍ରୀଗୁଣ୍ଡିଚା ଘର। ସୁସଜ୍ଜିତ ଆଡ଼ପ ମଣ୍ଡପ ଝଲସି ଉଠୁଥିଲା ଆଲୋକମାଳାରେ। ଆଜି ସକାଳ ଛଅଟାରେ ଦ୍ୱାରଫିଟା ହୋଇଥିବା ବେଳେ ସାତଟାରେ ମଙ୍ଗଳ ଆଳତୀ ଏବଂ ଆଠଟାରେ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା ଏବଂ ସକାଳ ଧୂପରେ ଆଜି ପ୍ରଥମ ଆଡ଼ପ ଅଭଡ଼ା ବାହାରିଥିଲା। ଅନ୍ୟପଟେ ଆଡ଼ପ ଅଭଡ଼ା ପାଇବା ଲାଗି ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗର ଆଲୋଚନା ପରେ ସାଧାରଣ ଭକ୍ତଙ୍କ ଲାଗି ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଅଭଡ଼ା ବିକ୍ରୟ ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଟୋକନ ମାଧ୍ୟମରେ ଅଭଡ଼ା କ୍ରୟ କରିପାରିବେ, କିନ୍ତୁ ସେଠାରେ ଅଭଡ଼ା ସେବନ କରିବା ବାରଣ କରାଯାଇଥିଲା। ତେବେ ଭକ୍ତମାନେ ପ୍ରଥମ ଆଡ଼ପ ଅଭଡ଼ା ପାଇ ଖୁସି ବ୍ୟକ୍ତ କରିଥିବା ସୂଚନା ମିଳିଛି। ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।